ଆଉ ମୁଁ ଆପଣଙ୍କୁ ଏତିକି କମିଟ୍ କରୁଛି, ଆମ ବ୍ୟାଟେରୀ 100% ଫାୟାର ପ୍ରୁଫ୍, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଫେସ୍ ଆପଣ କରିବେନି। ଆମ ପାଖରେ 5-6 ମଡ଼େଲ ଆମ ପାଖରେ ଅଛି, ତ ଆମ ପାଖରେ ଏଠି ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 52,000 ଆମ ଗାଡ଼ି ସବୁ ପ୍ରାଇସ୍ ଷ୍ଟାର୍ଟିଂ 52 ଅପ୍ ଟୁ 1,05,000 ଯାଏଁ ଆମ ପାଖରେ ଗାଡ଼ି ଅଛି। ତ ଆମ ପାଖରେ ଗୋଟେ ମଡ଼େଲ ଅଛି, ଇଏ ହେଉଛି ଇଭା ମଡ଼େଲ। ତ ଏଇ ଗାଡ଼ି ଆପଣ ଖାଲି ଗାଡ଼ି 40,000 ଆପଣ ନେଇପାରିବେ। ଦେନ୍ ଆପଣଙ୍କ ଇଚ୍ଛା ଆପଣ କେତେଟା ବ୍ୟାଟେରୀ ଆପଣ ଲଗେଇବେ, ଗୋଟେ ବ୍ୟାଟେରୀ 3,000, ଯଦି 4 ବ୍ୟାଟେରୀ ଲଗାଉଛନ୍ତି ଆପଣଙ୍କୁ 12,000 ପଡ଼ିବ। ତା ମାନେ ଏଇ ଗାଡ଼ିର ପ୍ରାଇସ୍ ଆସିଗଲା 52। ଯଦି 5 ବ୍ୟାଟେରୀ ଲଗାଉଛନ୍ତି ଏ ଗାଡ଼ି ଆସିବ 55,000। ତ ଦେନ୍ ଆମର ରଜ ଉପଲକ୍ଷେ ଆମର ଅଫର୍ ଅଛି, ତ ଆମର ଏଭ୍ରି ପରଚେସ୍ ଏଭ୍ରି ମଡ଼େଲ ଉପରେ ଆପଣଙ୍କୁ 3,000 କ୍ୟାସ୍ବ୍ୟାକ୍ ରହୁଛି। ଆଉ ଦ୍ୱିତୀୟରେ ଆପଣଙ୍କର ଗାଡ଼ିରେ ଯେତିକି ବି ଷ୍ଟିଲ୍ ଆକ୍ସେସୋରି ଷ୍ଟିଲ୍ ଗାର୍ଡ଼ ସବୁ ଲାଗୁଛି, ଇଏ ସବୁ ଆପଣଙ୍କୁ ଫ୍ରି ରହିବ। ନର୍ମାଲି ଆପଣ ପାଖାପାଖି 3,000 କ୍ୟାସ୍ ଡିସ୍କାଉଣ୍ଟ, ତା ଉପରେ ଆଉ 3,035 ଆପଣ ଅଫର୍ ପାଇପାରିବେ ରଜ ଉପଲକ୍ଷେ। ଆଜ୍ଞା, ଦେଖନ୍ତୁ, ମୁଁ ବି ତ ସୋସିଆଲ ମିଡ଼ିଆରେ ବହୁତ ଦେଖୁଛି, ମାନେ ପ୍ରତି ମାସରେ ଗୋଟେ 2 କେସ୍ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ କେଉଁ ଗାଡ଼ିରେ ନିଆଁ ଲାଗିଯାଉଛି। ତ ଆର ମୁଖ୍ୟ କାରଣ ହେଉଛି ଆମ ଇଣ୍ଡିଆରେ ବହୁତ ସାରା ବ୍ୟାଟେରୀ କମ୍ପାନୀ ଅଛନ୍ତି ଯେଉଁମାନେ ବ୍ୟାଟେରୀ ବନାଉଛନ୍ତି, ତ ବ୍ୟାଟେରୀ ଭିତରେ ସବୁ ଛୋଟ ଛୋଟ ସେଲ୍ ଥାଏ, ଲିଥିୟମ ଆୟନ ସେଲ୍ ଥାଏ। ତ ମେନ୍ ହେଉଛି କେଉଁ କମ୍ପାନୀ କେଉଁ ଗ୍ରେଡ଼୍ର ସେଲ୍ ୟୁଜ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆରେ ଆମ ଲିଥିୟମ ଆୟନର କିଛି ମାଇନ୍ସ ନାହିଁ, ବର୍ତ୍ତମାନ 2-3 ମାଇନ୍ସ ବାହାରିଛି, ଗୋଟେ ଆମର କାଶ୍ମୀରରେ ବାହାରିଛି, ଗୋଟେ ରାଜସ୍ଥାନରେ ବାହାରିଛି। ବେସିକାଲି ବର୍ତ୍ତମାନ ସବୁ ଲିଥିୟମ ସେଲ୍ ବାହାରୁ ଇମ୍ପୋର୍ଟ ହେଉଛି, ମେନ୍ 2 ଜାଗାରୁ ଇମ୍ପୋର୍ଟ ହେଉଛି, ଗୋଟେ ଚାଇନାରୁ ଆସୁଛି, ଗୋଟେ ତାଇୱାନରୁ ଆସୁଛି। ତ ଆମେ ଯେଉଁ ବ୍ୟାଟେରୀ ୟୁଜ୍ କରୁଛୁ, ମୁଁ ଆପଣଙ୍କୁ ଦେଖାଇଦେବା ଚାହୁଁଛି, ଆମେ ଏଇ ବ୍ରାଣ୍ଡର ବ୍ୟାଟେରୀ ୟୁଜ୍ କରୁଛୁ, ଇଏ ହେଉଛି ଟ୍ରନ୍ଟେକ୍ କମ୍ପାନୀର, ଆପଣ ନାଁ ଦେଖିପାରିବେ ଟ୍ରନ୍ଟେକ୍। ତ ଏଇ ଆ ଭିତରେ ଯେଉଁ ସବୁ ସେଲ୍ ଲାଗିଛି, ସବୁ ସେଲ୍ ଆମର ତାଇୱାନରୁ ଇମ୍ପୋର୍ଟ ହୁଏ। ତ ଆର କ୍ୱାଲିଟି, ବ୍ୟାଟେରୀ କ୍ୱାଲିଟି ଭଲ, ଆମେ କେବେ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନା, ଆମେ ଚାହୁଁ କଷ୍ଟମର ସେଫ୍ଟି ଫାଷ୍ଟ। କାରଣ ଆପଣ ଇଲେକ୍ଟ୍ରିକ୍ ସ୍କୁଟି ବହୁତ ଆଶା ନେଉଛନ୍ତି, ଆଶାରେ ନେଉଛନ୍ତି କି ମୁଁ ପେଟ୍ରୋଲ ପକାଇବିନି ବ୍ୟାଟେରୀ ଗାଡ଼ିରେ ଚଲାଇବି। ତ ଆମେ ସବୁବେଳେ ଚେଷ୍ଟା କରିକି ଆସୁଛୁ କି ଆମ କଷ୍ଟମରମାନଙ୍କୁ ଭଲ ଗ୍ରେଡ଼୍ର ବ୍ୟାଟେରୀ ଦେବୁ, ଯେମିତିକି ଆପଣଙ୍କୁ ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ହେବନି। ତ ଆମ ପାଖରେ ବେସିକାଲି ଏବେ 3 ବ୍ୟାଟେରୀ ଆମ ପାଖରେ ଆଭେଲେବୁଲ୍ ଅଛି, ଗୋଟେ ଲିଡ଼୍ ଏସିଡ଼୍ର ଅଛି, ସେକେଣ୍ଡ ଲିଥିୟମ୍ ଆୟନ୍ ଅଛି, ଥାର୍ଡ଼ରେ ଲିଥିୟମ୍ ଫସ୍ଫେଟ୍ର ବି ଆପଣଙ୍କ ପାଖରେ ଅଛି। ତ ଆପଣ ଯେଉଁ ବ୍ୟାଟେରୀ ଚାହିଁବେ ଆମଠୁ ସେଇ ବ୍ୟାଟେରୀର ଗାଡ଼ି ନେଇପାରିବେ। ଆଉ ମୁଁ ଆପଣଙ୍କୁ ଏତିକି କମିଟ୍ କରୁଛି, ଆମ ବ୍ୟାଟେରୀ 100% ଫାୟାର ପ୍ରୁଫ୍, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଫେସ୍ ଆପଣ କରିବେନି। ଆଜ୍ଞା, ବର୍ତ୍ତମାନ ମୋର ଭୁବନେଶ୍ୱରରେ 2 ଶୋରୁମ୍ ଅଛି, ଗୋଟେ ଆମର କଟକଗଡ଼ ବମିଖାଲରେ, ଯଦି ଆପଣ ରସୁଲଗଡ଼ ପଟୁ ଆସିବେ ଆପଣ ଏକାମ୍ରହଲ ବାଁ ପଟେ ପଡ଼ିବ, ତ ଜଷ୍ଟ ଟିକେ ଆଗକୁ ବୈଶାଖ ଏନକ୍ଲେଭ୍ ଅଛି, ବୈଶାଖ ଏନକ୍ଲେଭ୍ ସାଇଡ଼୍ରେ ଉତ୍କଳେଇବି ନାଁରେ ଆମ ଶୋରୁମ୍ ଅଛି, ଆପଣ ଗୁଗୁଲରେ ବି ମାରିକି ଆରାମସେ ଦେଖିପାରିବେ ଉତ୍କଳେଇବି। ଦେନ୍ ଆପଣ ଯଦି ପଟିଆ ସାଇଡ଼୍ରୁ ଦେଖୁଛନ୍ତି, ତ ଆମର ରଘୁନାଥପୁରରେ ଗୋଟେ ଶୋରୁମ୍ ଅଛି ଭାରତ ଇଭି ନାଁରେ, ଦେନ୍ ଆମର କଟକରେ ବି ଅଛି, ଆପଣଙ୍କ ସାଲେପୁରରେ ଅଛି, ଚଣ୍ଡିଖୋଲରେ ଅଛି, ଭଦ୍ରକରେ ଅଛି, ବାରିପଦାରେ ଅଛି, ବାଲେଶ୍ୱରରେ ଅଛି। ଏପଟ ସାଇଡ଼୍ ଯଦି ଆପଣ ଯାଉଛନ୍ତି, ଆପଣ ଢେଙ୍କାନାଳରେ ଅଛି, ସମ୍ବଲପୁରରେ ଅଛି, ରାଉରକେଲାରେ ଅଛି। ଯଦି ଆପଣ ଏପଟ ସାଇଡ଼୍ ଯିବେ, ନୟାଗଡ଼ରେ ବି ଆମର ଅଛି। ଆଉ ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟ ଅଛନ୍ତି ଇଲେକ୍ଟ୍ରିକ୍ ସ୍କୁଟି ବିଜନେସ୍କୁ ଏଣ୍ଟ୍ରି କରିବା ପାଇଁ, ତ ଆମେ ଡିଲର୍ସିପ୍ ବି ପ୍ରୋଭାଇଡ଼୍ କରୁଛୁ। ତ ଆପଣ ମିନିମମ୍ 5 ଲକ୍ଷ ଇନ୍ଭେଷ୍ଟମେଣ୍ଟ କରିକି ଆମଠୁ, ଆମେ ଆକ୍ଚୁଆଲି ଓଡ଼ିଶା ପାଇଁ ସିଏଣ୍ଡଆପ୍ ଅଛୁ ଜେଲିଓ ବ୍ରାଣ୍ଡର, ତ ଆପଣ ଆମଠୁ 5 ମିନିମମ୍ ଇନ୍ଭେଷ୍ଟମେଣ୍ଟ କରିକି ଆପଣ ଡିଲର୍ସିପ୍ ନେଇକି ବିଜନେସ୍ ଷ୍ଟାର୍ଟ କରିପାରିବେ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ଫର ବିଜନେସ୍ ଇନକ୍ୱାରୀ କଣ୍ଟାକ୍ଟ 7873456786।